जय जय तुम ठीक अच ना तुम कि कहना जय बहुत भल भाषण मारलु तु बहुत भल भाषण जय तमें देख ला से सब कौन कहते कौन कहते जहाँ तो कहते ठीक कहते कौन कौन कहते अरे वो तो अणनिश्वास लगुच मो निश्वास बंद हो जाए जय तमें कौन कह तमें ये सब प्रॉब्लम पे जय तुम्हें एमती कह के कह प्लीज जय जब भी कह कह मर क्या कह अरे मत से हॉस्पिटल अणनिश्वास लगुच निश्वास नहीं पार्टी अरे से हॉस्पिटल भीतर रहले बु मु पागल हो छी मु से रहे को चाउने जय तुम जय तुम ये को कुछ जय से हॉस्पिटल भीतर रहले मु पागल हो छी पागल हो छी मु ता भीतर सत रहे ठीक अछि जय तुम रिलैक्स करो आमे से हॉस्पिटल को जी माने मु तुम को घर को ने के जीवी तुम जमा भी टेंशन नहीं ने मु तुम पे सब करबे जय सब करबे को को बोलू वो पे सब करबे हो जय सब करबे वो पे तो ଏଥର ପୁଣି କିଏ ଡାକିଲା ରାତ ବହୁତ ହେଲାଣି ତାରା ତାରା କଣ ହେଲା ଶୁଣିପାରୁଛ କିଏ ବେଲ୍ ମାରୁଛି ୱେଟ୍ କର ମୁଁ ଦେଖୁଛି ଯାଇ ଦେଖ जया गलु देखिबो एते रात रे किए कॉलिंग मेल बजौछि जा तमें केमिति अछो जय बाबा भूमि तू जय को काहे के घर को नेके आसलु कोन पई एटा मो घर मिसेस तारा पटना मोर जेते बेले इच्छा हबो मु आसीबी आ मोर जेते बेले इच्छा हबो मु चली जेबी तुम्हें कौन भाव मत हॉस्पिटल बेड रे पकई रखि था घर भितर तुम आराम रे रही था शिव काका तुम्हें जय को नहीं रूम को जाओ मम्मी जय से रही पारे हस्पिटाल से रूम भितर से अणु निश्वास
ଅଛି ସେଠି ମୋଟେ ବି ରହିପାରିବେନି ମମି। ବା ସେ ଚାହୁଁନାହିଁ ବୋଲି ତୁ ତାକୁ ନେଇକି ଚାଲି ଆସିଲୁ। ତୁ ମନେ ମନେ ଏତେ ବଡ଼ ନିଷ୍ପତ୍ତି ନେଇଗଲୁ, ତୁ କ'ଣ ଗୋଟେ ଡାକ୍ତର? ହଁ ମାମା ଠିକ କହୁଛନ୍ତି ଭାଉଜ, ଆଟଲିଷ୍ଟ ଘର ଲୋକମାନଙ୍କୁ ପଚାରିବାର ଥିଲା, କିଛି ନହେଲେ ନାହିଁ ମାଇଙ୍କି ତ ପଚାରିବାର ଥିଲା ନା। କାହିଁକି ପଚାରିବ, ସେ ତ ନିଜେ ନିଜେ ସବୁ ନିଷ୍ପତ୍ତି ନେଇଯାଉଛି, ଅନ୍ୟ କାହାର ନିଷ୍ପତ୍ତିକୁ ତାର ଖାତିର ହିଁ ନାହିଁ। ନାଇଁ ପିସିମା, ସେମିତି କିଛି ବି ନୁହଁ, ଆପଣ ମୋତେ ଭୁଲ ବୁଝୁଛନ୍ତି। ଠିକଟା କ'ଣ, ଠିକଟା କ'ଣ ଡକ୍ଟର ତୋତେ କ'ଣ କହିଥିବେ? ତୁ କ'ଣ ସେତେବେଳେ ଶୁଣିପାରିଲୁନି? ସେ କହିଲେ ଯେ ଯାଏ ନିହାତି ହସ୍ପିଟାଲରେ ରହିବା ଦରକାର, ସେଠି ସାଇକୋଲୋଜିଷ୍ଟ ତାର ଟ୍ରିଟମେଣ୍ଟ କରିବେ, ତାକୁ ମେଣ୍ଟାଲ ପିସ୍ ଦରକାର, କିନ୍ତୁ ତୁ ତୁ ତାକୁ ଘରକୁ ନେଇକି ଚାଲି ଆସିଲୁ। ତୋତେ ମୁଁ କ'ଣ କହିବି, ନିଜେ କିଛି ବୁଝିପାରୁନି। ମମି ମୁଁ ସବୁ କଥା ଜାଣିଛି, ଯଦି ଜଣେ ମଣିଷ ସୁଇସାଇଡ୍ କରିବାକୁ ଚାହିଁବ ସେତେବେଳେ ମୁଁ କ'ଣ କରିପାରିବି? ସୁଇସାଇଡ୍? ହଁ ମମି, ଜୟ ହସ୍ପିଟାଲରୁ ଚାଲି ଯାଇଥିଲେ ଆଉ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଥିଲେ। ସାଇନାଥଙ୍କ ଗ୍ରୁପର ଜୟଙ୍କର କିଛି ବି ହେଇନି ମମି, କିଛି ଲୋକ ତାଙ୍କୁ ବଞ୍ଚାଇ ଦେଲେ ଆଉ ତାପରେ ଠିକ୍ ସମୟରେ ଯାଇ ମୁଁ ପହଞ୍ଚିଗଲି। ଏବେ ଆପଣ କୁହନ୍ତୁ, ଆପଣ କ'ଣ ଚାହିଁବେ ଜୟ ସେ ହସ୍ପିଟାଲରେ ରୁହନ୍ତୁ ବୋଲି? ମମି ମେଣ୍ଟାଲ ପିସ୍ ପାଇଁ ଘରଠୁ ଭଲ ଜାଗା ଆଉ କେଉଁଠି ବି ନାହିଁ, ଜୟ ଏଠି ଶାନ୍ତିରେ ରହିବେ, ସେଠି ଖୁସିରେ ରହିବେ। ମମି ଯଦି ଦରକାର ପଡ଼େ ଡକ୍ଟରଙ୍କୁ ଆମେ ଘରକୁ ବି ଡାକି ଆଣିପାରିବା। ଘରର ବୋହୂ ହିସାବରେ ଘରର ଶାନ୍ତି ପାଇଁ, ଖୁସି ପାଇଁ ଆଉ ଜୟଙ୍କ ପାଇଁ ମୁଁ ଏ ନିଷ୍ପତ୍ତି ନେଲି ମମି। ଆପଣଙ୍କ ବୋହୂର ନିଷ୍ପତ୍ତି ଯଦି ଆପଣଙ୍କୁ ଭୁଲ ଲାଗୁଛି ତାହେଲେ ମୋତେ ଆପଣ ଯାହା ବି ଦଣ୍ଡ ଦେଇପାରିବେ। ଦେଖିବୁ ଏ ଶାଶୁ ବୋଉଙ୍କ ଝଗଡ଼ା ଆଗକୁ ଏମିତି ଚାଲିବ। କିନ୍ତୁ ମାମା, ଏ ଭୂମି ଆମ ଘର ମ୍ୟାଟରରେ ବହୁତ ମୁଣ୍ଡ ଖେଳୁଛି। ଖେଳାଉ, କେତେ ମୁଣ୍ଡ ଖେଳଉଛି ଖେଳାଉ, ତାରା ଭାଉଜ ତାକୁ ଏମିତି ଚାପିଦେବେ ଯେ ସିଧା ସେ ମାଟି ତଳକୁ ପଶିଯିବ। ଆଜି ତୁ ଦେଖିଲୁନି ଭାଉଜ ତା ଉପରେ କେମିତି ରାଗିଲେ? ଆମକୁ ତ ଖାଲି ଏ ସୁଯୋଗର ଫାଇଦା ଉଠାଇବାର ଅଛି ଆଉ ଲାଭ ହାସଲ କରିବାର ଅଛି। ଠିକ ସେଇଆ ହିଁ ହବ। ହଁ ବେଟା, ତତେ ହିଁ ଜୟର ଏଇ ଅବସ୍ଥାରେ ଫାଇଦା ଉଠାଇବାକୁ ପଡ଼ିବ। କେମିତି? ଆରେ ଜୟ ତ ଏବେ ଲେଙ୍ଗଡ଼ା ଘୋଡ଼ା ପାଲଟି ଯାଇଛି, ତା ଦ୍ୱାରା କୌଣସି କାମ ହେଇପାରିବନି, ଆଉ ଏ ସମୟରେ ତତେ ପୁରା ବିଜନେସ୍କୁ ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ। ହଁ ମାମା, ଏବେ ତ ମୁଁ ସେଇଆ ହିଁ କରିବି। ଏବେ ତ ଆମ ପାଖରେ ଖାଲି ୱିନ୍ ୱିନ୍ ସିଚୁଏସନ୍।
আরে শুন, সে যে কোন সেটা সিসিটিভি, হ্যাঁ সে সিসিটিভি ফুটেজ, তা কথা কোন হলো? আরে এমতে হসুছু কোন? সেথুরু যদি কিছু জানা পড়ে যায় তোর এই হস পুরো বন্ধ হয়ে যাব। মামা, ইয়ে হচ্ছে সে সিসিটিভি ফুটেজ। ইয়া ভিতরে সেসব প্রমাণ আছে না, সেইথিপাই তুমি ডরছ? সবু গলা সবু প্রমাণ মো পাদ তল মাটিরে মিশি গেল। মামা, সে ভূমি এবে আউ জানি পারিবনি যে এ বম প্ল্যানিং আমার থিলা। মামা, তোমার সতরে কইল আমার এ পুয় জিনিয়াস কিনা। মো লাইফে ইন্টারফেয়ার করার চেষ্টা করবুনি, মোর যা ইচ্ছা হব মু সেয়া করবি। তোর নিজ কাম তুই নিজে কর, মতো মো কাম করি দে।
କହିଲ ମୁଁଠୁ ଦୂରେଇକି ରହ ବୋଲି ମୋ ପାଖକୁ ଆସିବ ଚେଷ୍ଟା କରିନି କହିଦେଉଛି ଯଦି ମୋ ପାଖକୁ ଆସିବ ତାହେଲେ ମୁଁ ମୋ ନିଜକୁ ମାରିଦେବି ଜୟ ପ୍ରଥମରୁ ବି ନିଜର କ୍ଷତି କରିବା ପାଇଁ ଚେଷ୍ଟା କରିସାରିଛନ୍ତି ମୋର ଆଉ ରିସ୍କ ନେବା ମୋଟେ ଉଚିତ ନୁହଁ ମୋ ସାମ୍ନାରୁ ହଟିଯା କହୁଛି ମତେ ପିଇବାକୁ ଦେ ମତେ ପିଇବାକୁ ଇଚ୍ଛା ହଉଛି ମୋ ସାମ୍ନାରୁ ହଟିଯା ସାମ୍ନାରେ ତୁ ତାହେଲେ ଏମିତି ମାନିବୁନି ନା ଦେଖିପାରେ ପ୍ଲିଜ୍ ଜୟ ତମେ ନିଜକୁ ଏତେ କଷ୍ଟ ଦିଅନି ପ୍ଲିଜ୍ ପ୍ଲିଜ୍ ଜୟ ଛାଡ଼ି ଦିଅ ପ୍ଲିଜ୍ ବଡ଼ କଥା ନୁହଁ ଆଉ ଏମିତି ଅବସ୍ଥାରେ ଜଣେ ମଣିଷ ଚିଡ଼ଚିଡ଼ ହେଇଯାଏ ଆଉ ସିଏ ଏତେ ମେଡ଼ିସିନ ଖାଉଛନ୍ତି ତାହାର ପ୍ରଭାବ ବି ରହୁଛି ତ ରାଗିବାଟା ତ ସ୍ୱାଭାବିକ କଥା ନା ଜୟା ତମେ ଜମା ବି ଟେନସନ୍ ନିଅନି ମୁଁ ଜୟଙ୍କୁ ସମ୍ଭାଳି ନେବି ଏବେ ରୋହିତ ବାବୁଙ୍କ କଥା କେମିତି କହିବି ଭାଉଜ ତ ନିଜେ ଜୟ ଭାଇଙ୍କୁ ନେଇକି ଏତେ ଟେନସନରେ ଅଛନ୍ତି ସେ କଥା ଲୁଚେଇଲେ ବି ମୁଁ ଜାଣିପାରୁଛି ନା ଏବେ କହିବାଟା ଠିକ୍ ହବନି ମୋତେ ଲାଗୁଛି ରୋହିତ ବାବୁ କ'ଣ ସବୁ କରିବାକୁ ଯାଉଛନ୍ତି ସେସବୁକୁ ମୋତେ ହିଁ ଜାଣିବାକୁ ହବ ତା ନହେଇଥିଲେ ମୁଁ କେବେ ବି କହିନଥାନ୍ତି ଗୁଡ୍ ମର୍ଣ୍ଣିଂ ଡାଡ୍ ମର୍ଣ୍ଣିଂ ବେଟା ଗୁଡ୍ ମର୍ଣ୍ଣିଂ ମମ୍ ଗୁଡ୍ ମର୍ଣ୍ଣିଂ ଆପଣ ଡାକିଥିଲେ ସମସ୍ତେ ଆସିଯାଆନ୍ତୁ ତାପରେ କହିବି ମମି ଆଉ ସିସିଟିଭି ଫୁଟେଜ୍ ବିଷୟରେ କଥା ହେବା ପାଇଁ ଡାକିନାହାନ୍ତି ତ ମମି ଜୟଙ୍କ କଥା ଆଉ ଆରମ୍ଭ ନ କଲେ ଭଲ ଭାଉଜ ତମେ ଡାକିଲ ଆମ ବିଜନେସ୍ ଆଉ ଜୟର ପ୍ରୋଜେକ୍ଟ ବିଷୟରେ ମୋର ସମସ୍ତଙ୍କ ସାଙ୍ଗରେ କଥା ହେବାର ଅଛି
जेपर्यंत जय कम्प्लीटली ठीक नहिचे से किछ काम करि परबनी सो तार जो सब प्रोजेक्ट से सब को कहा को ना कहा को संभालिबा को पड़िबो जेपर्यंत जय कम्प्लीटली ठीक नहिचे से किछ काम करि परबनी सो तार जो सब प्रोजेक्ट से सब को कहा को ना कहा को संभालिबा को पड़िबो हाँ किया करियो ए रही थी तो अच्छी सब निज हाथ मुठा खुन एम जड़े जड़े अकरण्य हो रोहित पूरा कंपनी रो काम आई मीन पूरा कंपनी को कैप्चर कर तमें ठीक कही बाउज कम आटक किए ना किए तो निश्चय पूरा करमती भी आम जी देखा जय अंडर में बहुत गुड़े प्रोजेक्ट थी ला। येस जयर फ्यूचर प्रोजेक्ट आई मीन जो सब कम कर सब को मु भाभी भूमि को हैंडओवर करी